ସୀମା ଆଜି ରାତିରେ ରାଉରକେଲା ଯିବ, ରାତି 6ଟା ବେଳେ। ସେଥିପାଇଁ ମୋତେ କହୁଛି, ଆଜି ଟାଇମ୍ ନେଇ ଜଲ୍ଦି ଚାଲ, ମାର୍କେଟକୁ ଯିବା, କାମ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଯିବ ଟ୍ରେନରେ, ସେଥିପାଇଁ ବି ଡର ବି ଅଛି ତା ମନରେ ଟିକେ। ମୁଁ ପଚାରିନି, ପ୍ରଥମେ କେଉଁଠି ଯିବ? ସେ କହିଲେ, ବିୟୁଟି ପାର୍ଲର ଯିବା। ପ୍ରଥମେ ବିୟୁଟି ପାର୍ଲର ଗଲୁ। ବିୟୁଟି ପାର୍ଲରରେ ଆଇବ୍ରୋ ସାଇଜ୍, ଫେସ୍ ୱାଶ୍ କରି ଆସିଗଲେ। ତାପରେ ଆମେ ଆସିଗଲୁ କେକ୍ ଦୋକାନକୁ। କେକ୍ ଦୋକାନରେ ବହୁତ ସାରା କେକ୍ ଆଉ ବ୍ରେଡ଼, କ୍ରିମ୍ ବନ୍, ଯାହା ସବୁ ନେବା କଥା, ଗାଡ଼ିରେ ଖାଇବା ପାଇଁ କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ସବୁ ଜିନିଷ ମୁଁ କିଣିକି ଦେଇଦେଲି। ତାପରେ ଆମେ ଷ୍ଟେସନାରୀ ଦୋକାନ ଯାଇ ସବୁ ଜିନିଷ କିଣି ଆଣିଲୁ। ଜଲ୍ଦି ଜଲ୍ଦି ବାହାରି ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ସୀମା ଟିକେ ଏକୁଟିଆ ଯାଉଛି, ସେଥିପାଇଁ ଦେଖ କେମିତି କାନ୍ଦୁଛି, ଟିକେ ଡର ଲାଗୁଛି। ମୁଁ ତାକୁ ବୁଝେଇ ବାଝେଇ ଏସି ବଗି ଭିତରେ ଛାଡ଼ି ଦେଇ ଆସିଲି। ବର୍ତ୍ତମାନ ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗାଡ଼ି ବର୍ତ୍ତମାନ ଛାଡ଼ିଦେଲା। Bye bye.